ପିଲାମାନେ, ବର୍ତ୍ତମାନ ଆମେ ଆମ ପୋଷାକ ବିଷୟରେ ଜାଣିବା। ଆମ ନିଜ ଦେହକୁ ଘୋଡ଼ାଇ ରଖି ସୁନ୍ଦର କରି ସଜାଇବା ପାଇଁ ପୋଷାକ ପିନ୍ଧିଥାଉ। ଏହି ପୋଷାକ ଋତୁ ଅନୁସାରେ ଭିନ୍ନ ଭିନ୍ନ ହୋଇଥାଏ। ଖରାଦିନେ ଅଧିକ ଗରମ ହେବାରୁ ଆମେ ସୂତା ତିଆରି ପତଳା ଓ ହାଲୁକା ପୋଷାକ ପିନ୍ଧୁ। ଶୀତଦିନେ ଅଧିକ ଥଣ୍ଡା ହେତୁ ପଶମ ତିଆରି ଗରମ ପୋଷାକ ପିନ୍ଧାଯାଏ, ଯେମିତି ତୁମେମାନେ ସ୍ୱେଟର ପିନ୍ଧୁଛ ଶୀତଦିନେ ଶୀତରୁ ରକ୍ଷା ପାଇବା ପାଇଁ। ବର୍ଷା ଦିନେ ପ୍ଲାଷ୍ଟିକ୍ କପଡ଼ା ତିଆରି ବର୍ଷାତି ଓ ଟୋପି ବ୍ୟବହାର କରିଥାଉ। ସେହିପରି ଭାବରେ ପୁରୁଷ, ସ୍ତ୍ରୀ, ବାଳକ, ବାଳିକା ଓ ଭିନ୍ନ ଭିନ୍ନ ଅଞ୍ଚଳର ଲୋକେ ଅଲଗା ଅଲଗା ପୋଷାକ ପିନ୍ଧିଥାନ୍ତି। ପୁରୁଷ ଲୋକଙ୍କ ପୋଷାକ: ପୁରୁଷ ଲୋକମାନେ ସାର୍ଟ ଓ ପ୍ୟାଣ୍ଟ, କୁର୍ତ୍ତା, ପାଇଜାମା, ଧୋତି, କୁର୍ତ୍ତା, ଲୁଙ୍ଗି, କୁର୍ତ୍ତା ଇତ୍ୟାଦି ପିନ୍ଧିଥାନ୍ତି। ଠିକ୍ ସେହିପରି ଭାବରେ ସ୍ତ୍ରୀ ଲୋକମାନେ ଶାଢ଼ୀ, ସାଲୱାର କମିଜ ଓ ଲେହେଙ୍ଗା ଆଦି ପିନ୍ଧିଥାନ୍ତି। ଛୋଟ ଛୋଟ ପିଲାମାନେ, ଝିଅମାନେ ଫ୍ରକ୍ ଏବଂ ପୁଅ ପିଲାମାନେ ପ୍ୟାଣ୍ଟ ସାର୍ଟ ପିନ୍ଧନ୍ତି। ଶୀତରୁ ରକ୍ଷା ପାଇବା ପାଇଁ ଆମେ ସ୍ୱେଟର ପିନ୍ଧିଥାଉ ଏବଂ ବର୍ଷାରୁ ରକ୍ଷା ପାଇବା ପାଇଁ ଆମେ ବର୍ଷାତି ବ୍ୟବହାର କରିଥାଉ। ଆମେ ବିଭିନ୍ନ ପର୍ବପର୍ବାଣୀରେ ମନକୁ ଖୁସି କରିବା ପାଇଁ ନୂଆ ନୂଆ ରଙ୍ଗ ବେରଙ୍ଗର ପୋଷାକ ପିନ୍ଧିଥାଉ। ବିଦ୍ୟାଳୟକୁ ଆସିବା ବେଳେ ଆମେ ଏକା ରଙ୍ଗର ପୋଷାକ ପିନ୍ଧିଥାଉ। ଆମ ସାହାଯ୍ୟକାରୀ ଲୋକମାନେ ଏକା ରଙ୍ଗର ପୋଷାକ ପିନ୍ଧିଥାନ୍ତି। ଆସ, ସେ ବିଷୟରେ ଜାଣିବା। ପୋଲିସ ଓ ଡାକ ପିଅନ ମାଟିଆ ରଙ୍ଗର ପୋଷାକ ପିନ୍ଧିଥାନ୍ତି। ଟ୍ରାଫିକ୍ ପୋଲିସ ଧଳା ରଙ୍ଗର ସାର୍ଟ ଓ ନୀଳ ରଙ୍ଗର ପ୍ୟାଣ୍ଟ ପିନ୍ଧନ୍ତି। ସୈନିକ ଧୂସର ରଙ୍ଗର ପୋଷାକ ପିନ୍ଧିଥାନ୍ତି। ଡାକ୍ତର ଓ ନର୍ସ ଧଳା ରଙ୍ଗର ପୋଷାକ ପିନ୍ଧନ୍ତି। ଏହା ହେଲା ପୋଲିସର ଚିତ୍ର, ପୋଲିସ ଓ ଡାକ ପିଅନ। ପୋଲିସ ହେଉଛନ୍ତି ଆମର ସମସ୍ତ ଶାନ୍ତି ଶୃଙ୍ଖଳା ରକ୍ଷା କରିଥାନ୍ତି। ମାନେ ମାଟିଆ ରଙ୍ଗର ପୋଷାକ ପିନ୍ଧିଥାନ୍ତି ଏବଂ ଡାକ ପିଅନ ଆମ ଘର ଘର ବୁଲି ଚିଠି ଦେଇଥାଏ, ସେ ମଧ୍ୟ ମାଟିଆ ରଙ୍ଗର ପୋଷାକ ପିନ୍ଧିଥାଏ। ଟ୍ରାଫିକ୍ ପୋଲିସ: ଟ୍ରାଫିକ୍ ପୋଲିସ ରାସ୍ତାରେ ଯିବା ଆସିବା କରିବା ସମୟରେ ଭିଡ଼କୁ ନିୟନ୍ତ୍ରଣ କରିଥାନ୍ତି। ସେମାନେ ଧଳା ରଙ୍ଗର ସାର୍ଟ ଏବଂ ନୀଳ ରଙ୍ଗର ପ୍ୟାଣ୍ଟ ପିନ୍ଧନ୍ତି। ସୈନିକ: ଆମ ଦେଶ ସୀମାରେ ଜଗି ଆମକୁ ସୁରକ୍ଷା ଦେଉଥିବା ଆମର ସୈନିକ। ସେମାନେ ହେଉଛନ୍ତି ଆମ ଦେଶର ରକ୍ଷକ। ସେମାନେ ଧୂସର ରଙ୍ଗର ପୋଷାକ ପିନ୍ଧନ୍ତି। ଡାକ୍ତରଖାନାରେ ଆମକୁ ଚିକିତ୍ସା କରୁଥିବା ଡାକ୍ତର ଓ ନର୍ସ ଧଳା ରଙ୍ଗର ପୋଷାକ ପିନ୍ଧିଥାନ୍ତି। ପିଲାମାନେ, ଆମେ ପିନ୍ଧୁଥିବା ପୋଷାକ ଗୁଡ଼ିକୁ ସବୁବେଳେ ସଫା ରଖିବା ଉଚିତ।